ସମସ୍ତ କଟକବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କରୋନାରୁ ଏବେ ଯେଉଁ ସ୍ଥିତି ଅଛି କଟକରେ, ସେଇ ସ୍ଥିତିରେ ଆମେ ସଟ୍ଡାଉନଟାକୁ ଟିକେ ଏକ୍ସଟେଣ୍ଡ କରିଛୁ 2 ଦିନଠୁ। ଏବେ ଏଇ ଯେଉଁ ସମୟଟା ଅଛି, ଏଇ ସମୟଟା ଆମ ପାଇଁ ବହୁତ ଜରୁରୀ। ଏଇ ସମୟରେ ଯେଉଁ ପଜିଟିଭ କେସେସ୍ ବାହାରିଛନ୍ତି, ତାଙ୍କର ଆଇସୋଲେସନ, କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂଟା କରାଯାଉ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆଡିସନାଲ ରାପିଡ୍ ରେସ୍ପନ୍ସ ଟିମ୍, ଯାହାକୁ କୁହାହୁଏ, ତାଙ୍କୁ ଡିପ୍ଲୟ କରିଛୁ। ଅଲରେଡି ଆମ ପାଖରେ 10ଟା ରାପିଡ୍ ରେସ୍ପନ୍ସ ଟିମ୍ ଥିଲେ, ଏବେ ଆଉ 5ଟା ରାପିଡ୍ ରେସ୍ପନ୍ସ ଟିମ୍ ଆଡ୍ କରାଯାଇଛି। ସେଟା ସାଥେ ସାମ୍ପଲିଂଟାକୁ ବେଟର କରିବା ପାଇଁ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ସ, 2ଟା ମୋବାଇଲ ସାମ୍ପଲିଂ ୟୁନିଟ୍ସ ତୟାରି କରିଛୁ। ଏହିସବୁ ଯେଉଁ ଏଫର୍ଟ କରାଯାଉଛି, ଏଠାର ମେନ୍ ଇଣ୍ଟେନ୍ସନ୍ ଏଟା ହେଉଛି, ଯେଉଁ ଯେଉଁ କେସ୍ ଏବେ ସୁଦ୍ଧା ବାହାରୁଛି, ତାର ସବୁ କଣ୍ଟାକ୍ଟକୁ ଆମେ କାଢ଼ିକି ଆଇସୋଲେଟ୍ କରିଦେବା, ଅଲଗା କରିଦେବା, ସୋ ଦ୍ୟାଟ୍ ତାଙ୍କର ବେଶୀ ଇଣ୍ଟରାକ୍ସନ୍ କମ୍ୟୁନିଟି ସାଥେ ହେବ ନାହିଁ। କଣ୍ଟାକ୍ଟ ଟ୍ରେସିଂରେ ଆମେ ଆଉ ବି ଗୋଟେ ଜିନିଷ ଦେଖିଲୁ, ଯେ ଆମେ ବହୁ ସମୟରେ ଜାଣିପାରୁନୁ ଯେ ଆମେ କୌଣସି ପଜିଟିଭ ପେସେଣ୍ଟରୁ ସଂସ୍ପର୍ଶରେ ଆସିଛୁ, କାହିଁକି ଗୁଡ଼ାଏ ପେସେଣ୍ଟ ଏସିମ୍ପ୍ଟୋମାଟିକ୍ ବି ହୋଇପାରେ। ସେଇ କାରଣରେ ହିଁ ଆମେ ବାରମ୍ବାର କହୁଛୁ, ଆଉ ଗଭର୍ଣ୍ଣମେଣ୍ଟରୁ ବି ଅଲଗା ଅଲଗା ସର୍କୁଲାରରେ ଆପଣ ଦେଖିଛନ୍ତି, ଯେ ମାସ୍କ ୱେର୍, ସୋସିଆଲ ଡିଷ୍ଟାନ୍ସ ଆଉ ଯେଉଁ ହ୍ୟାଣ୍ଡ ୱାସିଂ, ଏଟା କାହିଁକି ଦରକାର? କାହିଁକି ଯଦି କୌଣସି ସର୍ଫେସ୍ରେ ଆପଣଙ୍କର ଯଦି ଆରାଉଣ୍ଡ କିଏ ବି ପଜିଟିଭ ଲୋକ ଥିବେ, ଆପଣ ନ ଜାଣିପାରିଥିବେ, କିନ୍ତୁ ସେ ଯଦି ଥିବେ, ଆପଣ ଯଦି ମାସ୍କ ପିନ୍ଧିବେ, ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ଯଦି ହ୍ୟାଣ୍ଡ ୱାଶ୍ ପ୍ରାକ୍ଟିସ୍ କରିବେ, ତ ଆପଣ ସେଫ୍ ରହିପାରିବେ। ୱେନ୍ ବି ଲୁକ୍ ଆଟ୍ ସଟ୍ଡାଉନ୍, ସଟ୍ଡାଉନ୍ ଇଜ୍ ଅ ଭେରି ପେନ୍ଫୁଲ୍ ପ୍ରୋସେସ୍ ଫର୍ ଦ ସୋସାଇଟି ଆଜ୍ ଅ ହୋଲ୍ ଆଣ୍ଡ ଫର୍ ଦ ଆଡମିନିଷ୍ଟ୍ରେସନ୍ ଆଜ୍ ୱେଲ୍, କିନ୍ତୁ ଏହି ସମୟରେ ଏଇଟା ନିହାତି ନେସେସରି, ସୋ ଦ୍ୟାଟ୍ ଆମେ ଫୋକସ୍ କରିପାରିବୁ ଆମର ମେନ୍ ଜବ୍ ଉପରେ, ଆଉ ଆମେ ଚେନ୍ଟାକୁ ବ୍ରେକ୍ କରିପାରିବୁ। ତ ମୁଁ ଭାବୁଛି ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ଆପଣମାନେ ଆମ ସାଥେ ମିଶିକି ଏ କାମଟାକୁ କରିବେ। ଧନ୍ୟବାଦ।